ଏଭଳି ତାରିଖଛି ପଛୁ ପଛୁ ବହି ବର ପାଇଁ ମାନସ ବୋଲିଛି ମୋର ଶୁଣ ପ୍ରାଣ ସହ ମତେ ଚାହିଁଲ ତୁମେ କଥା ଯିବ ଇନ ବାଜନ ମତ ଏ ପାଣି ଢାଳିଲା ଶୁଣ ବଚନ ମୋହର ସଙ୍ଗତରେ ଯିବା ସର୍ବ ଛୁଇ ଯା ତୁଇ ଫେରି ମନା କରୁ ଆସି ମୋଇ ସାଥି ତୁଇ ଯା ଫେରି ସାଥି ତୁଇ ଯା ଫେରି ଗଡ଼ି ଆସି ବିରୁଦି 15 ଟଙ୍କା 15 ଟଙ୍କା